ଡାକ୍ତରଖାନାରେ ନାହାନ୍ତି ଡାକ୍ତର, ରୋଗୀଙ୍କ ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ। ଏଭଳି ଅବ୍ୟବସ୍ଥା ବର୍ଷ ବର୍ଷ ଧରି ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଟୁରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତ ହେବେ ଡାକ୍ତର। ଡାକ୍ତରଖାନା ଅଛି ହେଲେ ନାହାନ୍ତି ଡାକ୍ତର, ଡାକ୍ତରଙ୍କ ବଦଳରେ ରୋଗୀଙ୍କ ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ଲବେନ୍ନଦେଇପୁର ପଞ୍ଚାୟତରେ ଥିବା କଟୁରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏ ହସ୍ପିଟାଲ ଉପରେ ନିର୍ଭର କରନ୍ତି ପାଖାପାଖି 8ଟି ଗାଁର 30,000 ଲୋକ। ହସ୍ପିଟାଲରେ 3ଟି ଡାକ୍ତର ରହିବା କଥା, କିନ୍ତୁ ଡାକ୍ତରଙ୍କ ଅଭାବ ଯୋଗୁଁ ଫାର୍ମାସିଷ୍ଟ କରୁଛନ୍ତି ରୋଗୀ ଚିକିତ୍ସା। ଡାକ୍ତରଙ୍କ ଅଭାବରୁ କେବଳ ପ୍ରାଥମିକ ଚିକିତ୍ସା କରାଇ ରୋଗୀଙ୍କୁ 60 କିଲୋମିଟର ଦୂର ବାରିପଦାକୁ ରେଫର କରିଦିଆଯାଉଛି, ଆଉ ରାତିରେ ସମ୍ପୂର୍ଣ୍ଣ ବନ୍ଦ ରୁହେ ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନାରେ ବି ଆବଶ୍ୟକ ଔଷଧ ମିଳୁନଥିବା ରୋଗୀ ଅଭିଯୋଗ କରିଛନ୍ତି। ଡାକ୍ତର ଟୋଟାଲ ନାହାନ୍ତି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ, ଆମର ଡାକ୍ତର ଟୋଟାଲ ନାହାନ୍ତି, ଏବଂ ଲୋକମାନେ ଯେତେବେଳେ ମେଡ଼ିସିନ ନେବା ପାଇଁ ଆସୁଛନ୍ତି ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏବଂ ଯେତେବେଳେ ଗର୍ଭବତୀ ମହିଳାମାନେ ବି ମାନେ ରାତିରେ ଯେତେବେଳେ ଆସୁଛନ୍ତି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଯେତିକି ଜଣେ ଫାର୍ମାସିଷ୍ଟର କର୍ତ୍ତବ୍ୟ ହିସାବରେ ମାନେ ଡକ୍ଟରର ଅନୁପସ୍ଥିତିରେ ଆମ ଦ୍ୱାରା ଯେତିକି ସୁବିଧା ଉପଲବ୍ଧ ଅଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ, ଆମେ ସେତିକି ଲୋକମାନଙ୍କୁ ସେବା ଯୋଗାଉଛୁ। ଦିନେ କିମ୍ବା ମାସେ ନୁହେଁ, ଏଭଳି ବର୍ଷ ବର୍ଷ ଧରି ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ନିଯୁକ୍ତି ପାଇଁ ପ୍ରଶାସନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ଲୋକେ, କିନ୍ତୁ ଦାବି ପୂରଣ ହେଉନି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି କଟୁରିଆ ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା କଥା ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି, ଖୁବ୍ ଶୀଘ୍ର ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। କଟୁରିଆ PSC ନେଉଡ଼ା ଆମର ଠାକୁରମୁଣ୍ଡା ସରି ଆମର କପ୍ତିପଦା CSN ରହିଛି, ଆଉ ସେଠି ଲୋକଙ୍କର ଆବଶ୍ୟକତା ନିହାତି ଅଛି, କାହିଁକିନା ସେ ଅଞ୍ଚଳରେ ଜଙ୍ଗଲ ଅଞ୍ଚଳ, ସେଠି କମ୍ୟୁନିକେସନର ଟିକେ ପ୍ରୋବ୍ଲେମ୍ ରହିଛି। କଟୁରିଆ ସରତ ଏଇସବୁ ଅଞ୍ଚଳ ଯେଉଁ ଅଛି ସେଠି ଲୋକଙ୍କର ଆବଶ୍ୟକତା ରହିଛି। ଆମର ଜିଲ୍ଲାରେ ମଧ୍ୟ ଡାକ୍ତରର ଅଭାବ ଟିକେ ରହିଛି, ତଥାପି ଆମେ ତାପରେ ସଚେତନ ଅଛୁ, ଯେବେ ବି ଆମେ ଡାକ୍ତର ପାଇବୁ ରୋଟେସନ ବେସିସ୍ରେ ଡେପୁଟେସନ ଆମେ କିଛି ଡାକ୍ତର କିଛି ଅନୁଷ୍ଠାନକୁ ପଠାଉଛୁ ଆବଶ୍ୟକତା ଅନୁସାରେ, ଯେହେତୁ ଭ୍ୟାକେନ୍ସି ଅନେକ ଅଛି ସେ ଡାକ୍ତରଙ୍କ ଅପସନ୍ ରହୁଛି କେଉଁଠି, ତଥାପି ଯଦି କଟୁରିଆ ପାଇଁ ବି ନ କରି ଯଦି କପ୍ତିପଦା କମ୍ ବେଶୀ ଡାକ୍ତର ଆସନ୍ତି ଆମେ ସେଇଠୁ ନେଇକି ତାକୁ ମ୍ୟାନେଜ୍ କରିବୁ। ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଦିଆଯାଉଛି ପ୍ରାଥମିକତା, କିନ୍ତୁ କଟୁରିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦେଖିଲେ ସରକାରଙ୍କ ମିଶନ କେଉଁଠି ନା କେଉଁଠି ଫେଲ୍ ମାରିଥିବା ମନେ ହେଉଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।